ଆଜିର ପ୍ରଶ୍ନ ହେଲା, ପିତାମାତା ପୁତ୍ର ଉପରେ ଖୁସି ହେଲେ ପୁତ୍ରର କ'ଣ ଫଳପ୍ରଦ ହୁଏ, ପୁଅର କ'ଣ ମଙ୍ଗଳ ହୁଏ? ଆଜ୍ଞା, ପିତାମହ ଭୀଷ୍ମ ଯିଏ ଶରଶଯ୍ୟାରେ ପଡ଼ିଥିଲେ ସିଏ ଅମର ବର ପାଇଥିଲେ, ମାନେ ଇଚ୍ଛା ମୃତ୍ୟୁ ବର। ଇଚ୍ଛା ମୃତ୍ୟୁ ବର କିଏ ଦେଇଥିଲା? ଅମର ବର ବ୍ରହ୍ମା ଦେଇଥିଲେ କି ନା? ବିଷ୍ଣୁ ଦେଇଥିଲେ କି ନା? ଶିବ ଦେଇଥିଲେ କି ନା? ଦୁର୍ଗା ଦେଇଥିଲେ କି ନା? ପିତାମହ ଭୀଷ୍ମଙ୍କୁ ଅମର ବର କିଏ ଦେଇଥିଲା? କେହି କେହି କହନ୍ତି ତାଙ୍କ ବାପା ଶାନ୍ତନୁ ଦେଇଥିଲେ, ଏବଂ କେହି କେହି କହନ୍ତି ତାଙ୍କ ମା ଗଙ୍ଗା ଦେଇଥିଲେ ଅମର ବର ବା ଇଚ୍ଛା ମୃତ୍ୟୁ ବର। ଆମେ ଏଇଥିରୁ ଜାଣିଲେ ଗୋଟିଏ କଥା, ଯେଉଁ ଅମର ବର ବ୍ରହ୍ମା ବିଷ୍ଣୁ ଶିବ ଦୁର୍ଗା ଦେଇପାରିବେ ନାହିଁ, ସେ ଅମର ବର ବାପା ମା ଚାହିଁଲେ ଦେଇଦେବେ। ତାଠୁ ଆଉ ବଡ଼ ବର କ'ଣ ଅଛି ଦୁନିଆରେ? ଯେତେ ଲୋକ ଦେଖ ତମେ ମା ଭଳିଆ ଆଉ ଗୋଟିଏ କେହି ମିଳିବେନି ଆଜ୍ଞା, ମା ଭଳିଆ। ଗୋଟେ ଗୋଟେ ପୁରାତନ ଗୀତ ପଦେ ମନେ ପଡୁଛି, ପୁରାତନ ଗୀତ ପଦେ, ଯିଏ ଯେତେ ନିଜ ଦୁଃଖ କହିବ ହେଲେ ମା ପରି ଦୁଃଖ କିଏ ସହିବ। ପୁଅ ପେଟରେ ଥିଲା ବେଳେ ମାରେ ଗୋଇଠା ମା ମନ ହେଇଯାଏ କାହିଁ ରେ ମିଠା, ସେଇ ପୁଅ ଯେବେ ମନେ ଆଘାତ ଦେଲା ମା ଆଖିରୁ ଲୁହ ନୁହେଁ ରକ୍ତ ଝରିଲା। ଯେତେ ଦୁଃଖ ଦେଲେ ବି ମା କହିବ, ମନ୍ଦିରର ମା କହୁଥିବ, ପୁଅ ବାଡ଼ଉଥିବ ମାକୁ କିନ୍ତୁ ମା କହୁଥିବ ଠାକୁରେ ତାର ମଙ୍ଗଳ କରିବ। ଯିଏ ଯେତେ ନିଜ ଦୁଃଖ ସହିବ ହେଲେ ମା ପରି ଦୁଃଖ କିଏ ସହିବ, ଯିଏ ଯେତେ ନିଜ ଦୁଃଖ ସହିବ ହେଲେ ମା ପରି ଦୁଃଖ କିଏ ସହିବ। ବୁଝିଲା ମା? ଯୋଉ ଅମର ବର କେହି ଦେଇପାରିବେନି କିନ୍ତୁ ବାପା ମା ଦେଇଦେବେ ପୁଅକୁ ଯଦି ଚାହିଁଲେ, ଆଠୁ ବଡ଼ ବର ଆଉ କ'ଣ ଅଛି? ଖୁସି ନା? ଶାନ୍ତି ନା? ମା ଆପଣମାନେ ଖୁସି ତ?